ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚ୍ପିସିର ବାଲିମେଳା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଠାରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଶ୍ରମିକ ସଂଘ ସମନ୍ୱୟ ସମିତି ଓ ଓଏସ୍ଇବି ଶ୍ରମିକ ମହାସଂଘ ତରଫରୁ ଆସନ୍ତା 17 ତାରିଖରେ ହେବାକୁ ଥିବା ଧର୍ମଘଟ ସଂକ୍ରାନ୍ତରେ ଶ୍ରମିକ କର୍ମଚାରୀମାନଙ୍କର ଏକ ସଭା ଗତ 3/8/2021 ଦିନ ବାଲିମେଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁଜିତ କୁମାର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ଓ ରେଙ୍ଗାଲି ପାୱାର ପ୍ରୋଜେକ୍ଟ ୟୁନିୟନର ସାଧାରଣ ସମ୍ପାଦକ ବୀରେଶ ଚନ୍ଦ୍ର ପତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅପରକୋଲା ପାୱାର ପ୍ରୋଜେକ୍ଟ ତଥା ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟର କର୍ମଚାରୀମାନଙ୍କର ବୈଠକରେ ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ ୟୁନିୟନର ସାଧାରଣ ସମ୍ପାଦକଙ୍କ ସଭାପତିତ୍ୱରେ ମୁଖିଗୁଡ଼ାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ ସ୍ଥିର କରାଗଲା ଯେ ସମସ୍ତ ଶ୍ରମିକ କର୍ମଚାରୀ ଆସନ୍ତା 17 ତାରିଖରେ ହେବାକୁ ଥିବା ଧର୍ମଘଟରେ ଯୋଗ ଦେବେ ଓ ଏହାକୁ ସଫଳ ମଧ୍ୟ କରିବେ। କାରଣ ଦାବିପତ୍ର ଗୁଡ଼ିକ ଯଥାର୍ଥ ହୋଇଥିବାରୁ ଏଗୁଡ଼ିକ ତୁରନ୍ତ ଓଏଚ୍ପିସି ମ୍ୟାନେଜମେଣ୍ଟ ପୂରଣ କରିବାକୁ ପ୍ରସ୍ତାବ ପାସ୍ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଦଣ୍ଡସେନା, ଶିବପ୍ରସାଦ ଲେଙ୍କା, କାହ୍ନୁଚରଣ ବିଶ୍ୱାଳ, ଜୋସେଫ କେଷ୍ଟର, ଦେବାଶିଷ ପାତ୍ର, ପ୍ରମୋଦ କୁମାର ଗୌଡ଼, ସୂର୍ଯ୍ୟକୁମାର ସ୍ୱାଇଁ, ମୋହିନୀ ଦଳାଇ, ସୁଧୀର ପ୍ରକାଶ ଜେନା, ମୋହନ ରାଓ, ଧ୍ରୁବଚରଣ ମହାଲିକ, ଅଭିମନ୍ୟୁ ଦାସ ପ୍ରମୁଖ ଉକ୍ତ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ଆପଣ ଅସୁବିଧାରେ ଅଛି, ସେଇଟା ଆମେ ଅସୁବିଧା ଫିଲ୍ କରୁଛୁ। ସବୁଠି ଏଇ ଅସୁବିଧା ହେଉଛି, ସେଫ୍ଟିଠୁ ଆରମ୍ଭ କରି ସବୁ ଜିନିଷରେ। କିନ୍ତୁ ଫାଷ୍ଟ ଆପଣମାନେ ଯେତେ ପର୍ଯ୍ୟନ୍ତ ୟୁନିଟ୍ ହେଇକି ରହିବେ, ଆପଣଙ୍କୁ କେହି କିଛି କରିପାରିବେନି। ଆପଣ ଆପଣଙ୍କ ଭିତରେ ଯେତେ ଯାହା ତାରତମ୍ୟ ଥାଉଛି ଥାଉ, ସେଇଟାକୁ ମ୍ୟାନେଜମେଣ୍ଟ ଆଡ଼କୁ ନିଅନ୍ତୁନି। ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ କେତେ କେତେ ବୁଦ୍ଧିଜୀବୀ ପାଖକୁ ଯାଆନ୍ତୁ, ବୁଝନ୍ତୁ ମ୍ୟାଟରଟା ଆମେ କେମିତି ସଲ୍ଭ କରିପାରିବା। ଆମର ଯେମିତି ଗୋଟେ ଭାଇ କ'ଣ କହିଲେ, କ'ଣ ତାଙ୍କର ଭାବନା ଆସିଲା, କ'ଣ ଆଉଟସୋର୍ସ ପାଇଁ ଏକା ଡିମାଣ୍ଡ ଦେଇଦେଉଛୁ ବୋଲି ସେ କହିଲେ। ସେ ଆକ୍ଚୁଆଲି ବ୍ରଡ୍ ମାଇଣ୍ଡ ହେବା କଥା ଯେ ଯେମିତି ଆମର ବୀରେଶ ପତି ବାବୁ କହିଲେ ଯେ କ'ଣ ଚାକିରି ପାଇବା ଗୋଟେ ସୌଭାଗ୍ୟ କଥା ସମସ୍ତ ବାପା ମାଆଙ୍କର। ଆପଣଙ୍କର ବି କାହାର ବାପା ମା' ବା ଆପଣ ବି କାହାର ପୁଅ ଝିଅ ହେଇଥିବେ, ଚାକିରି ପାଇବା ବାପା ମାଆଙ୍କର ସୌଭାଗ୍ୟ ଥାଏ। ସେଇଟା ଆପଣ କୌଣସି ମତେ ପାଇଲେ ମଧ୍ୟ ସେଇଟା ସମସ୍ତେ ଖୁସି ଅନୁଭବ କରିବା କଥା। କାହିଁକିନା ଯେଉଁମାନେ ଏଇଟା ଖୁସି କରିପାରୁନାହାନ୍ତି, ସେମାନଙ୍କୁ ତାକୁ ବୁଝେଇବାକୁ ପଡ଼ିବ ଯେ ଯେଉଁମାନେ ଚାକିରି ଅଛନ୍ତି, ଆଉଟସୋର୍ସରେ ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଛନ୍ତି, ସେମାନେ କାହାର ନା କହେ ପୁଅ ଝିଅ ବା ବାପା ମା ହେଇଥିବେ, ସେଇଟା ଫିଲ୍ କରିବାକୁ। ଯେଉଁମାନେ ଆଉଟସୋର୍ସରେ ବା ଏଜେନ୍ସି ଥ୍ରୁରେ ଅଛନ୍ତି, ଇପିଏଫ୍ ଇଏସ୍ଆଇ କଟୁଛି ନା? ନା, ଇଏସ୍ଆଇ ମାଲକାନଗିରି କଭର କରୁନି, ସେଥିପାଇଁ ଇଏସ୍ଆଇ ଦେଉନାହାନ୍ତି। ତା ବଦଳରେ ମେଡିକାଲ ଫେସିଲିଟି କ'ଣ ଏଜେନ୍ସି ଦେଉଛି? ଆମେ ଏଇଟାକୁ ମୁଁ ଭାବିଥିଲି ଇଏସ୍ଆଇ କଭର କରୁଥିବ, ମୁଁ ଏଇଟା ଜାଣିନଥିଲି। ଏଇଟାକୁ ଇଏସ୍ଆଇ ନହେଲେ ମେଡିକାଲର ଯେକୌଣସି ଖର୍ଚ୍ଚଟା କମ୍ପାନୀ କେମିତି ବହନ କରିବ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। କାହିଁକି ନା ଆମେ ଚେଷ୍ଟା କରିବୁ ନା ତମେ ଯେଉଁଠି ଯାହା ପାଇଁ କାମ କରୁଛ, ସେ ହେଉଛି ଓଏଚ୍ପିସି ପାଇଁ କାମ କରୁଛ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ। କେତେ ଜଣ ଡାଇରେକ୍ଟ ଦରମା ନେଉଛନ୍ତି ଆପଣମାନେ, କେତେ ଜଣ ଇନଡାଇରେକ୍ଟ ଦରମା ନେଉଛନ୍ତି କଣ୍ଟ୍ରାକ୍ଟର। ସିଏ ହେଉଛି ଓଏଚ୍ପିସି ହେଉଛି ଆମର ଲେବର ନିୟମ ଅନୁସାରେ ସେ ହେଉଛି principal employer. Bureau report, Lokshakti TV.